ପ୍ରୋଗ୍ରାମ ହେଇଗଲା, ବାଜିଗଲା, ସଫଳତା ମିଳିଗଲା, ଟିକେ ତା ପଛର କାହାଣୀ ବି ଟିକେ ଜାଣିବା କି କେମିତି ଥିଲା ସେଟା, ଯୋଉଟା ଥିଲା ସଂଘର୍ଷ ସେଟା ମଜାବାଲା ବି ହେଇପାରେ, କଷ୍ଟ ବି ହେଇପାରେ, କାହିଁକି ନା ଫିଲ୍ମର ଆପଣଙ୍କୁ ଏଇଥିପାଇଁ ମୁଁ ପଚାରୁଛି, କାହିଁକି ନା ଫିଲ୍ମର ଅଲଗା ଥିବ, ଏପଟେ ଅଲଗା ଥିବ, ନା ଦୁଇ ଜଣର ସେମ୍ ଥିଲା? ନାଇଁ ନାଇଁ, ବହୁତ ଅଲଗା ଥିଲା, ଯେହେତୁ ଯେହେତୁ ଆମେ ମିଶିକିରି ସବୁ ଜିନିଷ କରିବା ପାଇଁ ଭାବିଲୁ, ମାନେ ଏଭ୍ରିବଡ଼ି ହାଜ୍ ସର୍ଟେନ୍ ରେସ୍ପନ୍ସିବିଲିଟି, ଆଉ ସନ୍ଧ୍ୟାବେଳେ ଯଦି ରିହର୍ସଲ୍ ହେଉଥିଲା ବୋଧହୁଏ ଆମେ ଘରକୁ ଫେରୁନଥିଲୁ, ଆମେ ସେଇଠି ସମରେଶଙ୍କ ଅଫିସ୍ରେ, ୟା ତ ଆମେ ଯେଉଁଠି ବାହାରେ ବସିଲୁ, କ'ଣ ଖାଇଦେବା, ଚାଲ ହେଇଯିବ, ଚଳେଇଦେବା, ଠିକ୍ ଅଛି, ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ସନ୍ଧ୍ୟାବେଳେ ଖାଏ, ଅଣ୍ଡା ଟାଇ ବାଡ଼ିଲି ବଣ୍ଟିକି ମୁଁ ଖାଏ, ତ ତାକୁ ଆମେ ସେ ସବୁ ଜିନିଷ ଛାଡ଼ିକିରି ଏଠି ମିଟିଂ, ସେଠି ଯିବା, ସେଠି ଟାୟାର୍ଡ଼ ହେଇଯାଉଥିଲୁ, ଯାହା ବି ହେଉଥିଲୁ, ତା'ପରେ ନିଶ୍ୱାସ ମାରିବା ପାଇଁ ଘଣ୍ଟେ ଟାଇମ୍ ନେଇକି ପୁଣି ରିହର୍ସାଲ୍ କରୁଥିଲୁ, ସେଇ ଯେଉଁ ସଂଘର୍ଷଟା ନା, ଯେତେବେଳେ ସେଇ ପ୍ରଥମ ଦିନ ଆମେ ଯେତେବେଳେ ମାନେ ପହଞ୍ଚିଲୁ, ରିହର୍ସାଲ୍ଟା କଲୁ ସେଇଠି ଆଗ 3:30 ବେଳେ ବୋଧେ ଆମର ସରିଲା ଫର୍ଷ୍ଟ ଡେ ରିହର୍ସାଲ୍ ଅନ୍ ମାନେ ଷ୍ଟେଜ୍, ତା'ପରେ ଆମେ ରେଡ଼ି ହେବାକୁ ଗଲୁ, ସେଇ ଘଣ୍ଟେ ପୂର୍ବରୁ ଆମେ ଡିସାଇଡ଼୍ କରୁଥିଲୁ ଯେ ଗୋଟେ ପରଠୁ ଆମେ ଫୋନ୍ କାହାର ନେବୁନି, ବନ୍ଦ କରିଦେବୁ, କିନ୍ତୁ ସେ ଘଣ୍ଟେ ପୂର୍ବରୁ ଯେତେବେଳେ ବସିଲା ମୁଁ ସେଠୁ କହିଲି, ବିଶେଷ କରିବୁ କ'ଣ, ଘଣ୍ଟେ ଅଛି ଆମ ହାତରେ, ମୁଁ ରେଡ଼ି କେତେବେଳେ ହେବି, କ'ଣ ବୋଲେ, ଏବେ ଛାଡ଼ିଦିଅ, ଆଉ କିଛି କୁହନି, ଆଉ ମାନେ ପ୍ରିପାରେସନ୍ ଯାହା ହେଇଛି ହେଇଛି, ଏବେ ଆଉ ଛାଡ଼ିଦିଅ, ଯେହେତୁ ଆମେ ଗୋଟେ ନୂଆ ପ୍ରୟାସ ଥିଲା, ତେଣୁକରି ଆମେ ବି ଚାହୁଁନଥିଲୁ ଯେ ଅଧିକ ଲୋକ ଯୋଡ଼ି ହୁଅନ୍ତୁ, ସୋ ଦାଟ୍ ସମସ୍ତଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ, ଏବେ କ'ଣ ବୟସର ଅନ୍ତେ ପ୍ରୁଫ୍, ଏବେ ଧରନ୍ତୁ ମୁଁ ଆଉ 10 ଥିଏଟର ପିଲାଙ୍କୁ କହିପାରିବେ, ତମେ ଆସ ଆଉ ଆମ ସହିତ ଆସୋସିଏଟ୍ ହେବ ବୋଲି ସେମାନେ ଆସିପାରିବେ, ବିକଜ୍ ସେମାନେ ଦେଖିସାରିଛନ୍ତି, ସେତେବେଳେ ଏଇ ଜିନିଷଟା ନଥିଲା, ସେତେବେଳେ ମୁଁ ଆଜ୍ ଇଣ୍ଡିଭିଜୁଆଲ୍ ମୋତେ ବି ପ୍ରୁଫ୍ କରିବାର ଥିଲା, ତ ସେମାନେ 2 ଯେହେତୁ ଆସୁଛନ୍ତି ଆଉ ସେମାନେ ଲାଇଭ୍ ପରଫର୍ମ କରିବେ, ଆଉ ଯେହେତୁ 2 ଷ୍ଟାର୍ ପରଫର୍ମ କରିବେ, ସୋ ସେଟା ସେତିକି ଗ୍ରାଣ୍ଡ ହେବା ଦରକାର, କି ଯଦି ଅଧିକ ଆମ ପାଖରେ ଥାନ୍ତା, ପରିସର ଥାନ୍ତା ଦେଖେଇବା ପାଇଁ ଲୋକଙ୍କ ପାଖରେ ଅଧିକ ବି କମ, କାହିଁକିନା ସବୁବେଳେ ନାଟକ ମାନେ ଲୋକମାନେ ଭାବିଛନ୍ତି ଆମେ ୱିକେଣ୍ଡରେ ଯିବୁ, ଶନିବାର ଆଉ ରବିବାର, କାହିଁକିନା ଛୁଟି ମିଳିଲେ ଯିବେ ଇଭିନିଂ ଟାଇମ୍ରେ, ତ ଶନିବାର ରବିବାର ଆପଣଙ୍କୁ ଗୋଟେ ମିଳିବା, ତା ପୂର୍ବରୁ 2 ମିଳିବା, ଇଟ୍ସ ଅ ଡିଫିକଲ୍ଟ ଥିଙ୍ଗ, ତ ଅଡିଟୋରିୟମ୍ ଯଦି ଥାଆନ୍ତା, ଆମେ ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ 7 ନାଟକ କରିଥାନ୍ତୁ, ମେ ବି ଆମେ କମର୍ସିଆଲି ଫିଲ୍ମ ଭଳିଆ ବି ଏକ୍ଜାକ୍ଟଲି ଭଲ ବି ହେଇପାରିଥାନ୍ତା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।